ଆପଣଙ୍କର ଯେଉଁଟା ହେଉଛି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ବାଦ ପଡ଼ିଛନ୍ତି ତାଙ୍କୁ ତୁରନ୍ତ ଦିଅନ୍ତୁ। ତାପରେ ବାର୍ଦ୍ଧକ୍ୟତା ବିଧବାତା ସବୁ ଲୋକଙ୍କୁ ଜଣେ କାହାକୁ ଛାଡ଼ ନ କରିକି ସବୁ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବିଧବାତା ଦିଅନ୍ତୁ। ତା ସହିତ ଏ ଯେଉଁ ସାରର ଯେଉଁ ଅଭାବ ବିକ୍ରି ହେଇଛି ତାକୁ ସରକାର ତୁରନ୍ତ କରନ୍ତୁ। କାଳିଆ ଯୋଜନାରେ ଲୋକଙ୍କୁ ଟଙ୍କା ଦିଅନ୍ତୁ। ଏସବୁ କଥା ଦାବି ରହିଛି। ରେସନ କାର୍ଡ଼ ବହୁ ଲୋକଙ୍କୁ ଆମେ ତ କହିଛୁ, ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ ନାହିଁ ତାଙ୍କୁ ରେସନ କାର୍ଡ଼ ଦିଅ। ଏବଂ ଆଉ ଗୋଟେ କଥା ଆମେ ତ କହିଛୁ, ସେ ଆଜି କରିଛନ୍ତି କି ନାହିଁ ମୁଁ ଜାଣିନି, ଯେ କରୋନା ସମୟରେ ଆମକୁ ଲକଡାଉନ କରିକି ଆମେ ମାଇକ୍ ବଜାଇ ପାରିବୁନି, ଆମେ ଏସବୁ କଥା କରିପାରିବୁନି। ଏବଂ ଯେଉଁଭଳି ଭାବରେ ଲୋକଙ୍କ ଉପରେ ଟିକସ ବୋଝ କରିଛନ୍ତି, ପେଟ୍ରୋଲ ଡିଜେଲ ଦରକୁ ଯେଉଁ ଭଳିଆରେ ବଢ଼େଇକରି ଯେଉଁ ଅବସ୍ଥା କଲେଣି, ତାର ସମସ୍ତ ପ୍ରଭାବ ବର୍ତ୍ତମାନ ଦରଦାମ ଉପରେ ନିୟନ୍ତ୍ରଣ ମାନେ ପଡ଼ୁଛି। ଯେଉଁଟାକି ଡାଲିର ଅବସ୍ଥା ଯାହା, ତେଲର ଅବସ୍ଥା ଯାହା, ମୋଦି ସରକାର ତ ଯାହା କହିଥିଲେ ଆପଣ ଜାଣିଛନ୍ତି, 14 ମସିହାରେ ଆସିଲା ବେଳେ ଯାହା କହିକି ଆସିଥିଲେ, ଆଜି ଗୋଟିକ ପରେ ଗୋଟିଏ କଥା ଘଟୁଛି, ଦରକୁ ବଢ଼େଇ ଚାଲିଲେଣି।